ମୁଁ ଆଜି ଆପଣମାନଙ୍କୁ ଖିମଜି ଜୁଏଲର୍ସ ଲୋକେସନ୍ ଦେଖୁଛି। ଆପଣ ଯଦି ବାଣୀବିହାରରୁ ଲେଫ୍ଟ ଟର୍ନ କରୁଛନ୍ତି, ଯଦି ଆପଣମାନେ କଟକରୁ ଆସୁଛନ୍ତି ବାଣୀବିହାରରୁ ଲେଫ୍ଟ ଟର୍ନ କରିନେବେ। ଲେଫ୍ଟ ଟର୍ନ କରିକି ଟିକେ ଆଗକୁ ଗଲେ ଦେଖନ୍ତୁ ସେଇ ଲେଫ୍ଟରେ ଖିମଜି ଜୁଏଲର୍ସ ପଡ଼ିବ। ଖିମଜି ଜୁଏଲର୍ସକୁ ଆପଣ ଏଣ୍ଟ୍ରି କରିବେ। ଏଇଠୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲେ ଲେଫ୍ଟରେ ସବୁ 1 ଗ୍ରାମ ଗୋଲ୍ଡ ଅଛି। ତାଙ୍କର ତ ଲଙ୍ଗ ଭିଡ଼ିଓ ଆଲାଉ ନାହିଁ, ସେଥିପାଇଁ ମୁଁ ଗୋଟେ ସର୍ଟ ଭିଡ଼ିଓଟେ ବନେଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର 1 ଗ୍ରାମର ରଖିଛନ୍ତି। ମାଳିହାର ବି ବହୁତ ବଢ଼ିଆ ବଢ଼ିଆ ରଖିଛନ୍ତି। ମୁଁ ତ ରାଣୀହାର ଭିଡ଼ିଓଟା ଛାଡ଼ିଥିଲି। ଦେଖନ୍ତୁ ମାଳିହାର ଏଠି ଦେଖଉଛି କେତେ ସୁନ୍ଦର ସୁନ୍ଦର ରଖିଛନ୍ତି। ଇୟରିଙ୍ଗ ବି ବଢ଼ିଆ ବଢ଼ିଆ ରଖିଛନ୍ତି। ଆଉ ଦେଖନ୍ତୁ ଏଠି ବି ଖାଲି ହାର ବି କେତେ ସୁନ୍ଦର ରଖିଛନ୍ତି। ଆପଣମାନେ ବି ଆସନ୍ତୁ ନେଇକି ଯାଆନ୍ତୁ। ଦେଖନ୍ତୁ ଇୟରିଙ୍ଗ ଗୁଡ଼ା କେତେ ବଢ଼ିଆ ଦେଖାହେଉଛି। ଆପଣମାନେ ଆସନ୍ତୁ ନେଇକି ଯାଆନ୍ତୁ। ଏମାନେ ବି କଲର୍ ଦେଉଛନ୍ତି। ୟାଙ୍କର ବି ବହୁତ ଟାଇମରେ ଅଫର୍ ରହୁଛି। ଅଫର୍ ଟାଇମରେ ଟିକେ କମ୍ ପ୍ରାଇସ୍ରେ ହେଇଯାଉଛି। ଆସନ୍ତୁ ନିଶ୍ଚୟ ନେଇକି ଯାଆନ୍ତୁ। ସବସ୍କ୍ରାଇବର କହିଥିଲେ ଦିଦି ଆଉ କ'ଣ ସବୁ ଭିଡ଼ିଓ ଅଛି ଦେଖିବାକୁ, ମୁଁ ସେଥିପାଇଁ ତାଙ୍କର ତ ଲଙ୍ଗ ଭିଡ଼ିଓ ଆଲାଉ ନାହିଁ, ଏଇ ସର୍ଟ ଭିଡ଼ିଓଟା କରିଛି। ଆପଣମାନେ ଦେଖନ୍ତୁ ନିଶ୍ଚୟ ଏଠିକି ଆସନ୍ତୁ ନେଇକି ଯାଆନ୍ତୁ। ସେଇ ବିଷୟରେ ମୋ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି।